ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତନ୍ତ୍ରମନ୍ତ୍ର ବିଦ୍ୟାରେ ସ୍ୱାଗତ। ଆଗକୁ ଆସୁଛି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଆପଣମାନେ ସେହି ଦିନରେ, ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନରେ ଆପଣମାନେ ଏହି ପ୍ରୟୋଗଟି କରିଦିଅନ୍ତୁ। ଗଣେଶ ପୂଜାରେ ଆପଣମାନେ ଯଦି ଏହି ପ୍ରୟୋଗଟି କଲେ, ଆପଣ ମଧ୍ୟ ଭାଗ୍ୟବାନ ହୋଇଯିବେ ଏବଂ ଆପଣଙ୍କ ଦୋକାନରେ ବା ଆପଣଙ୍କ ବେପାରରେ କୌଣସି ଲାଭ ହେଉନାହିଁ, ତାହେଲେ ମଧ୍ୟ ଏହି ପ୍ରୟୋଗଟି କରିପାରିବେ। ଯଦି ଆପଣଙ୍କ ଘରେ ଖରାପ ଆତ୍ମା ଯଦି ରହୁଛି ବା କୌଣସି ତନ୍ତ୍ର ମନ୍ତ୍ରରେ ଆପଣଙ୍କ ଘରେ କରାଯାଇଛି ବା ଯେକୌଣସି ମଧ୍ୟ ଆପଣଙ୍କ ଘରେ ତନ୍ତ୍ର ମନ୍ତ୍ର ବିଦ୍ୟା ପ୍ରୟୋଗ କରାଯାଇଛି, ତାହେଲେ ମଧ୍ୟ ଆପଣ ଏହି ପ୍ରୟୋଗଟି କରିପାରିବେ। କେବଳ ଏହି ପ୍ରୟୋଗଟିରେ ଆପଣମାନଙ୍କର ଭାଗ୍ୟ ବଦଳି ଯାଇପାରିବ, କାହିଁକି ନା ଶ୍ରୀ ଗଣେଶ ବିଘ୍ନହର୍ତ୍ତା, ସମସ୍ତଙ୍କର ବିଘ୍ନ ହରିଥାନ୍ତି ଏବଂ ଶ୍ରୀ ଗଣେଶ ପୂଜା ପ୍ରଥମେ ହୋଇଥାଏ। ଯଦି ଆପଣଙ୍କ ଘରେ ଏମିତି ଝଗଡ଼ା ଗାଳି ହୁଏ, ତାହେଲେ ମଧ୍ୟ ବି ଏହି ପ୍ରୟୋଗଟି କରିପାରିବ। ଯଦି ଆପଣମାନେ ଏହି ପ୍ରୟୋଗଟି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଶ୍ରୀ ଗଣେଶ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଗଣେଶ ପୂଜା ବା ଗଣେଶ ଚତୁର୍ଥୀରେ ଏହି ପ୍ରୟୋଗଟିକୁ ନିଶ୍ଚିତ ଭାବରେ କରନ୍ତୁ। ତ ଫ୍ରେଣ୍ଡ, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ପ୍ରୟୋଗ କରିକି ବହୁତ ଲାଭ ବା ଭାଗ୍ୟବାନ ହୋଇପାରିବେ। ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏମିତି ମଧ୍ୟ ବଶୀକରଣ ତନ୍ତ୍ର ମନ୍ତ୍ର ଭିଡ଼ିଓ ମଧ୍ୟ ଅପଲୋଡ଼୍ କରିଥାଉ, ଯାହାଦ୍ୱାରା ଆପଣମାନେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଥିଲେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ ଶ୍ରୀ ଗଣେଶଙ୍କୁ କେବେ ମଧ୍ୟ ତୁଳସୀ ପତ୍ର ଚଢ଼ାଇ ପାରିବେ ନାହିଁ ବା ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ଏବଂ ଆପଣମାନେ ଶ୍ରୀ ଗଣେଶ ପୂଜା ପୂର୍ବରୁ ଲିମ୍ବ ଗଛର ଶ୍ରୀ ଗଣେଶ ପାଉଛନ୍ତି, ତେବେ ଘରେ ଆସି ଉତ୍ତର ଦିଗରେ ଆପଣମାନେ ସ୍ଥାପିତ କରିପାରିବେ। ଏଇଟା ବହୁତ ଶୁଭ ଅଟେ। 7 ଡିସେମ୍ବରରେ ଆପଣମାନେ ଗଣେଶ ପୂଜା ଷ୍ଟାର୍ଟ ହେବ ଏବଂ 17 ଡିସେମ୍ବରରେ ଶେଷ ହୋଇଯିବ। ଏହି 7 ଦିନ ମଧ୍ୟରେ ଆପଣମାନେ ଏହି 7 ଦିନ ମଧ୍ୟରେ ଆପଣମାନେ 4 ଦିନ ସୁପାରି ନେଇକି ଶ୍ରୀ ଗଣେଶଙ୍କ ପାଖରେ ଅର୍ପଣ କରିବେ ଏବଂ ଏହି ସୁପାରିଟି ଶ୍ରୀ ଗଣେଶଙ୍କୁ ବହୁତ ପ୍ରିୟ ଅଟେ, ଯାହାଦ୍ୱାରା ଆପଣମାନେ ଶ୍ରୀ ଗଣେଶ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ସେହି ସୁପାରି ଉପରେ ଆପଣମାନେ ଲାଲ ସିନ୍ଦୁର ଦେଇକି ଶ୍ରୀ ଗଣେଶକୁ ଅର୍ପଣ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ଶ୍ରୀ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି, କାହିଁକି ନା ସିନ୍ଦୁରଟି ମାଙ୍କୁ ବହୁତ ପ୍ରିୟ ଅଟେ। ଆପଣଙ୍କୁ ଏତେ ମଧ୍ୟ କରିବାକୁ ପଡ଼ିବ। ଦେଖିବ, ଆପଣଙ୍କ କେମିତି ଭାଗ୍ୟ ବଦଳିଯିବ। ଆପଣଙ୍କ ଯେଉଁ କାମ ରହୁଛି, ସେଇ କାମ ଆଉ ରହିବନି। ଆପଣମାନେ ଯେଉଁ କାମ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଇ କାମର ଫଳ ଆପଣଙ୍କ ବହୁତ ଜଲ୍ଦି ବା ବହୁତ ଶୀଘ୍ର ମିଳିଯିବ। ଯଦି ଆପଣଙ୍କୁ ଶ୍ରୀ ଗଣେଶକୁ ମାନନ୍ତି, ତାହେଲେ ଏ ଭିଡ଼ିଓକୁ ସମାପ୍ତ କରିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଛୋଟିଆ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ବା ଏଇ ପ୍ରୟୋଗଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିଦେବେ ଏବଂ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଭାବରେ ଆପଣମାନେ ଏହି ପ୍ରୟୋଗକୁ ଗୋଟିଏ ଥର ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ। ଆପଣଙ୍କ କାର୍ଯ୍ୟ ବା ଆପଣଙ୍କ କାମ ସଫଳ ହୋଇଯିବ।